ମାନବ ସେବାରେ ପୁରୀ ବଡ଼ ମେଡ଼ିକାଲରେ ଭୋଳାର ପ୍ରଥମ ଗୁରୁ ମା ବାଟ ମଙ୍ଗଳା ମନ୍ଦିର ଭାଇନା। ବର୍ଷକ 365 ଦିନ 52 ସପ୍ତାହ 12 ମାସ 6 ଋତୁ। ମାନବ ସେବା ଭୋଳାର ମଙ୍ଗଳ ଚାହିଁବା ଆଉ ଭୋଳାକୁ ବାଟ ମଙ୍ଗଳାଙ୍କ ମନ୍ଦିର ଠାରେ ସିନ୍ଦୁର ଦେବା, ମନ୍ଦାର ଦେବା ଆଉ ଆଶୀର୍ବାଦ କରିବା। ତେଣୁ ଆର ଆଶୀର୍ବାଦ ଦରେ ଦକ୍ଷିଣକାଳୀ ବିରିଗୋବିନ୍ଦପୁର ମା ଫଟୋ ଚମତ୍କାର। ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ପୁରୀ ମେଡ଼ିକାଲ ଆସିଲା ବେଳେ ବାଟରେ ପଡ଼ୁଛି ବାଟ ମଙ୍ଗଳା। ବାଟ ମଙ୍ଗଳା ମାଆକୁ ଦର୍ଶନ କରିବା ଆଉ ବାଟ ମଙ୍ଗଳାଙ୍କ ଠାରେ ବାଟ ମଙ୍ଗଳା ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖେଇବା ଆଉ ମା ବାଟ ମଙ୍ଗଳା ହସିବା, ଗଣମାଧ୍ୟମ ଟିଭି ନ୍ୟୁଜ୍ ଚ୍ୟାନେଲ ସତ୍ୟର ସାମ୍ନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।